ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୁଧାକର, ଗାଁ ରୋଷେଇ ପରମ୍ପରା ଓଡ଼ିଶାକୁ ସ୍ୱାଗତମ କରୁଛି ସାଙ୍ଗମାନେ। ଆଉ ଗୋଟେ ନୂଆ ମିନି ବ୍ଲଗ୍କୁ ସ୍ୱାଗତମ କରୁଛି ସାଙ୍ଗମାନେ। ଦେଖନ୍ତୁ, ଆଜି ଆମର ଗୋଟେ ପଣିସ ଅଣା ହେଇଛି ଆଉ ଦୁଇଟା ପଣିସ ମଧ୍ୟ ସେଠି ଥୁଆ ହେଇଛି। ଆଉ ଗୋଟେ ପଣିସ ପାଚି ଯାଇଛି ଆଉ ଆମ ମା ଏଠି ବସିଛନ୍ତି ଖୋସା କାଢ଼ି ଖାଇବା ପାଇଁ। ଆଉ ବହୁତ ବଢ଼ିଆ ଦେଖାଯାଉଛି ପଣିସଟି, ଦେଖନ୍ତୁ। ବହୁତ ବଢ଼ିଆ ଭାବରେ ଆମ ମା ଖୋସା କାଢ଼ିକି ରଖୁଛନ୍ତି ଗୋଟେ ତାଟିଆରେ, ଦେଖନ୍ତୁ। ଆଉ ବହୁତ ବଢ଼ିଆ ପଣସଟା ଆଉ ବଢ଼ିଆ ଟେଷ୍ଟ ବି ମଧ୍ୟ ଲାଗିଥାଏ। ଦେଖନ୍ତୁ, ଆମ ମା କେତେ କଷ୍ଟ କରିକି ସେ ପଣସଟିକୁ ଖୋସା କାଟୁଛନ୍ତି। ଆଉ ଆପଣମାନଙ୍କ ଗାଁ ଆଡ଼େ ପଣସ କେବେ ମିଳୁଛନ୍ତି, ମିଳୁଛନ୍ତି ନା ନାହିଁ, ଆପଣ କମେଣ୍ଟ କରନ୍ତୁ। ଦେଖନ୍ତୁ କେମିତି ପାଚିଛି ସାଙ୍ଗମାନେ, ପୁରା ହଳଦିଆ ହେଇଯାଇଛି। ଏଇଟା ଟିକେ ଖଦରା ପଣସଟା। ଦେଖନ୍ତୁ, ଆମ ମା ସାଇଜରେ କେମିତି କାଟୁଛନ୍ତି ଖୋସା, ବହୁତ ବଢ଼ିଆ ଭାବରେ। ହାତରେ ଯଦି ତେଲ ନ ଲଗେଇବ, ତାହେଲେ ହାତରେ ଅଠା ଲାଗିଯିବ, ଅଠାଟା ଟିକେ ଛାଡ଼ିବନି। ଆମ ମା ତେଲ ଲଗେଇଛନ୍ତି ହାତରେ। ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ଖୋସା କାଢ଼ିକି ରଖୁଛନ୍ତି ତାଟିଆରେ। ଦେଖନ୍ତୁ ସାଙ୍ଗମାନେ, ପୁରା ହଳଦିଆ ହେଇ ପାଚି ଯାଇଛି ଭିତରଟା। ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟ ଲାଗିବ ଏଇ ପଣସଟି। ଦେଖନ୍ତୁ, କେଉଁ ଭଳିଆ ଭାବରେ ଆମ ମା ଖୋସା ଗୁଡ଼ାକୁ ସାଇଜରେ କାଢ଼ିକି ତାଟିଆରେ ରଖୁଛନ୍ତି। ଦେଖନ୍ତୁ, ଆଉ ବର୍ତ୍ତମାନ ଏବେ ପଣସର ଖୋସା କାଢ଼ା ହେଇଯାଇଛି। ଦେଖନ୍ତୁ, ଖାଇବା ପାଇଁ କିଛି ଖୋସା ଆଉ ବହୁତ ବଢ଼ିଆ ଦେଖାଯାଉଛି। ଦେଖନ୍ତୁ କେମିତି ପୁରା ହଳଦିଆ ହେଇ ପୁରା ପାଚି ଯାଇଛି ଆଉ ବହୁତ ବଢ଼ିଆ ଟେଷ୍ଟ ଲାଗୁଛି। ଦେଖନ୍ତୁ ସାଙ୍ଗମାନେ, ଆପଣମାନେ ଯଦି ଖାଇଛନ୍ତି, ତାହେଲେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆପଣମାନେ ଯଦି ସହରରେ ରହୁଛନ୍ତି, ନହେଲେ ଗାଁରେ ରହୁଛନ୍ତି, ଗାଁର ମଜା ଅଲଗା ଆଉ ଗାଁର ଖାଇବା ମଧ୍ୟ ଅଲଗା। ଦେଖନ୍ତୁ, ଆମ ମା ଏବେ ଖାଇଲେ, ଖାଉଛନ୍ତି। ଦେଖନ୍ତୁ, ବଢ଼ିଆ ଟେଷ୍ଟ ଲାଗୁଛି। ଦେଖନ୍ତୁ, ମଞ୍ଜି କାଢ଼ିକି ଖାଉଛନ୍ତି, ବହୁତ ବଢ଼ିଆ। ଜୟ ଜଗନ୍ନାଥ ସାଙ୍ଗମାନେ, ପୁଣି ଦେଖା ହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ଆଉ ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଉ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆମ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ ସାଙ୍ଗମାନେ, ପୁଣି ଦେଖା ହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। Tata, bye bye.